ପୁରାତନ କାଳରେ ଜଣେ ମହାନ ଋଷି ଥିଲେ। ତାଙ୍କର ନାମ ଥିଲା ଶିଳାଦ ଋଷି। ସେ ମହାଦେବଙ୍କ ପରମ ଭକ୍ତ ଥିଲେ। କିନ୍ତୁ ତାଙ୍କ ଜୀବନରେ ଥିଲା ଏକ ବଡ଼ ଦୁଃଖ। ତାଙ୍କର କୌଣସି ସନ୍ତାନ ନଥିଲା। ଦିନ ରାତି ସେ ଭଗବାନ ଶିବଙ୍କ ଆରାଧନା କରୁଥିଲେ। ଶେଷରେ ସେ କଠୋର ତପସ୍ୟା ଆରମ୍ଭ କଲେ। ବର୍ଷ ପରେ ବର୍ଷ କଟିଗଲା। ତାଙ୍କ ତପସ୍ୟାରେ 3 ଲୋକ କମ୍ପି ଉଠିଲେ। ଶେଷରେ ମହାଦେବ ପ୍ରକଟ ହେଲେ। ମହାଦେବ କହିଲେ, ହେ ଶିଳାଦ, ମୁଁ ତୁମର ଭକ୍ତିରେ ପ୍ରସନ୍ନ, ବର ମାଗ। ଶିଳାଦ ଋଷି କହିଲେ, ପ୍ରଭୁ, ମୋତେ ଏମିତି ଜଣେ ପୁତ୍ର ଦିଅନ୍ତୁ ଯିଏ ଅମର ହେବ, ଯିଏ ସଦା ଆପଣଙ୍କର ଭକ୍ତ ହୋଇ ରହିବ। ମହାଦେବ ହସି କହିଲେ, ତଥାସ୍ତୁ। ଏହା କହି ମହାଦେବ ଅଦୃଶ୍ୟ ହୋଇଗଲେ। ଦିନ ପରେ ଶିଳାଦ ଋଷି ଯଜ୍ଞ ପାଇଁ ଭୂମି ଚାଷ କରୁଥିଲେ। ହଠାତ୍ ଭୂମିରୁ ଏକ ଦିବ୍ୟ ଶିଶୁ ପ୍ରକଟ ହେଲେ। ସେହି ଶିଶୁର ଶରୀରରୁ ଦିବ୍ୟ ଆଲୋକ ବାହାରୁଥିଲା। ଆକାଶରୁ ଶବ୍ଦ ଆସିଲା, ଏହି ଶିଶୁ ସାଧାରଣ ନୁହେଁ, ଏହା ମହାଦେବଙ୍କ ଅଂଶ। ଶିଳାଦ ଋଷି ଖୁସିରେ କାନ୍ଦି ପକାଇଲେ। ସେ ଶିଶୁର ନାମ ରଖିଲେ ନନ୍ଦୀ। ଛୋଟବେଳୁ ନନ୍ଦୀ ଅସାଧାରଣ ଥିଲେ। ସେ ବେଦ ଓ ଶାସ୍ତ୍ର ସବୁ ସହଜରେ ଶିଖିନେଲେ। ତାଙ୍କ ମନ ସଦା ମହାଦେବଙ୍କ ଭକ୍ତିରେ ଲୀନ ରହୁଥିଲା। ଯେଉଁଠି ଶିବଙ୍କ ନାମ ହୁଏ, ସେଠି ନନ୍ଦୀଙ୍କ ଆଖିରୁ ଭକ୍ତିରେ ଲୁହ ଝରୁଥିଲା। ଏକ ଦିନ 2 ଜଣ ଦିବ୍ୟ ଋଷି ଶିଳାଦଙ୍କ ଆଶ୍ରମକୁ ଆସିଲେ। ସେମାନେ ନନ୍ଦୀଙ୍କୁ ଦେଖି ଚିନ୍ତିତ ହେଲେ। ଶିଳାଦ ଋଷି ପଚାରିଲେ, କ'ଣ ହେଲା ମହର୍ଷି? ସେମାନେ କହିଲେ, ଏହି ଶିଶୁର ଆୟୁ ବହୁତ କମ୍। ଏହା ଶୁଣି ଶିଳାଦ ଭାଙ୍ଗି ପଡ଼ିଲେ। କିନ୍ତୁ ନନ୍ଦୀ ଭୟ ପାଇଲେନି। ସେ କହିଲେ, ମୁଁ ମହାଦେବଙ୍କ ଶରଣ ନେବି। ନନ୍ଦୀ ଜଙ୍ଗଲକୁ ଚାଲିଗଲେ। ସେ ଆଖି ବନ୍ଦ କରି ଓଁ ନମଃ ଶିବାୟ ଜପ କରିବାକୁ ଆରମ୍ଭ କଲେ। ବର୍ଷ ପରେ ବର୍ଷ କଟିଗଲା। ବର୍ଷା, ଝଡ଼, ଧୂପ କିଛି ମଧ୍ୟ ନନ୍ଦୀଙ୍କ ତପସ୍ୟାକୁ ଭଙ୍ଗ କରିପାରିଲାନି। ତାଙ୍କ ଭକ୍ତିରେ ସମସ୍ତ ଦେବତା ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ସମଗ୍ର ଆକାଶ ଦିବ୍ୟ ଆଲୋକରେ ଭରିଗଲା। ଡମ୍ବରୁର ଧ୍ୱନି ଶୁଣାଗଲା। ସାକ୍ଷାତ୍ ମହାଦେବ ପ୍ରକଟ ହେଲେ। ମହାଦେବ କହିଲେ, ହେ ନନ୍ଦୀ, ତୁମର ଭକ୍ତି ମୋତେ ପ୍ରସନ୍ନ କରିଛି। ନନ୍ଦୀ ମହାଦେବଙ୍କ ଚରଣରେ ପଡ଼ିଗଲେ। ମହାଦେବ କହିଲେ, ଆଜିଠାରୁ ତୁମେ କେବଳ ମୋର ଭକ୍ତ ନୁହେଁ, ତୁମେ ମୋର ଗଣମାନଙ୍କ ଅଧିପତି ହେବ। ତୁମେ ସଦା ମୋ ସହିତ ରହିବ। ଏହା କହି ମହାଦେବ ନନ୍ଦୀଙ୍କୁ ଦିବ୍ୟ ବୃଷଭ ରୂପ ପ୍ରଦାନ କଲେ। ସେହି ଦିନଠାରୁ ନନ୍ଦୀ ହେଲେ ମହାଦେବଙ୍କ ବାହନ। କୁହାଯାଏ, ନନ୍ଦୀ କେବଳ ବାହନ ନୁହେଁ, ସେ ଶିବଙ୍କର ଦ୍ୱାରପାଳ। ଯେକୌଣସି ଭକ୍ତ ସତ୍ୟ ମନରେ ନନ୍ଦୀଙ୍କ କାନରେ ନିଜ ମନୋକାମନା କହେ, ସେ କଥା ସିଧା ମହାଦେବଙ୍କ ପାଖକୁ ପହଞ୍ଚେ। ସେଥିପାଇଁ ଆଜି ମଧ୍ୟ ଶିବଙ୍କ ମନ୍ଦିରରେ ପ୍ରଥମେ ନନ୍ଦୀଙ୍କ ଦର୍ଶନ କରାଯାଏ। ନନ୍ଦୀ ଯେତେ ଶାନ୍ତ, ସେତେ ଭୟଙ୍କର ମଧ୍ୟ। ଯେତେବେଳେ କେହି ମହାଦେବଙ୍କ ଅପମାନ କରେ, ନନ୍ଦୀଙ୍କ କ୍ରୋଧରୁ ତାଙ୍କୁ କେହି ବଞ୍ଚାଇ ପାରନ୍ତିନି। ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ମଧ୍ୟ ଶିବଙ୍କ ଅପମାନ ସହିପାରିନଥିଲେ। ଭକ୍ତିର ସବୁଠାରୁ ବଡ଼ ଉଦାହରଣ ହେଲେ ନନ୍ଦୀ, ଯିଏ ନିଜ ଜୀବନକୁ ମହାଦେବଙ୍କ ଚରଣରେ ସମର୍ପିତ କରିଦେଲେ। ତେଣୁ ଆପଣମାନେ ମଧ୍ୟ କମେଣ୍ଟରେ ଲେଖନ୍ତୁ, ହର ହର ମହାଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।